ରାତି ଦୁଇଟାରୁ ସେ ଚାଲିଗଲାଣି। ଇଣ୍ଟେନସନାଲି ତାକୁ ତକିଆ ପକେଇ ହଉ କି ଇଞ୍ଜେକ୍ସନ ଦେଇ ହଉ କି ପାଣି ଯେମିତି ପ୍ରୁଫ ନ ମିଳିବ ସେଇ ହିସାବରେ ତାକୁ ମାରି ଦିଆଯାଇଛି। ଆଗରୁ କାଇଁ ମୋ ମା ଚାରି ବର୍ଷ ହେଲାଣି ଏମିତି ଥିଲା ଏମିତି ହଉନଥିଲା। ଶୁଣିଲେ ତ କିଭଳି ନିଜ ବାପା ନାଁରେ ଝିଅ ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁଯାୟୀ ବାପା ଆଉ ସାବତ ଭାଇ ମିଶିକି ମୋ ମାଆକୁ ତକିଆ ହେଉ କିମ୍ବା ଇଞ୍ଜେକ୍ସନ ଦେଇ ମାରି ଦେଇଛନ୍ତି ଆଉ ଏସବୁ ଜମି ଦଖଲ କରିବା ପାଇଁ କରିଛନ୍ତି। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ନଶଟିପୁରରେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ନଶଟିପୁର ଅଞ୍ଚଳର ପୁଷ୍ପଲତା ପ୍ରତାପ ବେହେରାଙ୍କ ଝିଅ ଗାୟତ୍ରୀ ବେହେରାଙ୍କ ଅଭିଯୋଗ ଅନୁଯାୟୀ ଦୀର୍ଘ 35 ବର୍ଷ ତଳେ ତାଙ୍କ ବାପା ଗୋପୀନାଥ ବେହେରା ମୁକୁନ୍ଦପୁର ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ତାଙ୍କ ମାଆଙ୍କୁ ଘରୁ ନେଇ ପଳାଇ ଆସି ମନକରପୁରରେ ରଖିଥିଲେ। ସେତେବେଳେ ଗୋପୀନାଥଙ୍କ ପ୍ରଥମ ପତ୍ନୀ ଓ 6 ଜଣ ପୁଅ ଝିଅ ଥିବାବେଳେ ପୁଷ୍ପଲତାଙ୍କୁ ବିବାହ ନ କରି ସେଇଭଳି ଲିଭ୍ ଇନ୍ ରିଲେସନ୍ସିପ୍ରେ ରଖିଥିଲେ ଗୋପୀନାଥ। ସେହି ସମୟରେ ପୁଷ୍ପଲତାଙ୍କୁ ଗୋପୀନାଥଙ୍କ ପ୍ରଥମ ପତ୍ନୀ ଓ ପୁଅ ଝିଅ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗରେ ଦର୍ଶାଇଛନ୍ତି ଗାୟତ୍ରୀ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଷ୍ପଲତା ଶିକ୍ଷକତା ଚାକିରି ଆରମ୍ଭ କରିବାରୁ ଗୋପୀନାଥଙ୍କ ପ୍ରଥମ ପତ୍ନୀ ଶଶିରେଖା ବେହେରା ସ୍ୱାମୀଙ୍କ ନାଁରେ ଦ୍ୱିତୀୟ ବିବାହ ଅଭିଯୋଗ ଆଣିଥିଲେ। ତେବେ କୌଣସି ମତେ ଏଥିରୁ ଗୋପୀନାଥ ସେ ସମୟରେ ବର୍ତ୍ତି ଯାଇଥିବା ବେଳେ ପରବର୍ତ୍ତୀ ସମୟରେ ପୁଷ୍ପଲତାଙ୍କ ସହ ନଶଟିପୁରରେ ଭଡ଼ା ଘର ନେଇ ରହିଥିଲେ। ସେହି ଦିନଠାରୁ ପ୍ରଥମ ପତ୍ନୀ ଓ 6 ଜଣ ପିଲା ଗୋପୀନାଥଙ୍କ ଠାରୁ ଦୂରେଇ ରହୁଥିବା ବେଳେ ଦ୍ୱିତୀୟ ପତ୍ନୀ ପୁଷ୍ପଲତାଙ୍କ ଗର୍ଭରୁ ଗାୟତ୍ରୀ ଜନ୍ମ ହୋଇଥିଲେ। ତେବେ କିଛି ବର୍ଷ ଠିକ୍ଠାକ୍ ଚାଲିଥିବା ବେଳେ ଗାୟତ୍ରୀଙ୍କ ବିବାହ ହୋଇଯାଇଥିଲା। ଏହି କାରଣରୁ ପ୍ରଥମ ପତ୍ନୀଙ୍କ ସାନ ପୁଅ ଓ ସାନ ବୋହୂ ଗୋପୀନାଥଙ୍କ ପାଖରେ ଆସି ରହିଥିଲେ। ସେ ମାଆଙ୍କ ଦେଖାରଖା କରିନପାରିବାରୁ ପୁଷ୍ପଲତାଙ୍କ ମାନସିକ ସନ୍ତୁଳନ ବିଗିଡ଼ିଥିଲା ବୋଲି ଗାୟତ୍ରୀ ଅଭିଯୋଗରେ ଦର୍ଶାଇଛନ୍ତି। ଗତ ମାସରେ ଗୋପୀନାଥ ପୁଷ୍ପଲତାଙ୍କୁ ନେଇ ପୁରୀ ବୁଲିବାକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ଛାଡ଼ି ଦେଇ ଚାଲି ଆସିଥିଲେ। ପରେ ଥାନାରେ ନିଖୋଜ ଏତଲା ଦେଇଥିଲେ ଝିଅ ଗାୟତ୍ରୀ ଆଉ ମାଆଙ୍କୁ ଖୋଜାଖୋଜି କରି ପୁରୀରେ ପାଇବା ପରେ ନିଜ ପାଖରେ କିଛିଦିନ ରଖିଥିଲେ। ଅନ୍ୟପଟେ ଗତ କିଛିଦିନ ତଳେ ସେ ମାଆଙ୍କୁ ଆଣି ନଶଟିପୁରରେ ଛାଡ଼ିବା ବେଳେ ସ୍ଥାନୀୟ ଭଦ୍ରଲୋକ କାଉନସିଲରଙ୍କ ଉପସ୍ଥିତିରେ ଜଣେ ହୋମ୍ ନର୍ସ ମାଆଙ୍କ ଦେଖାରଖା ପାଇଁ ରଖିଥିଲେ। ଗତକାଲି ରାତିରେ ପୁଷ୍ପଲତା ଗାୟତ୍ରୀଙ୍କ ସହ ଫୋନ୍ ଯୋଗେ କଥା ହୋଇଥିବା ବେଳେ ଆଜି ସକାଳେ ହୋମ୍ ନର୍ସ ଆସି ପୁଷ୍ପଲତାଙ୍କର ମୃତ୍ୟୁ ହୋଇଥିବା ନେଇ ଗାୟତ୍ରୀଙ୍କୁ ଖବର ଦେବା ପରେ ଗାୟତ୍ରୀ ପହଞ୍ଚି ତାଙ୍କ ମାଆଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଛି ଓ ଏହି ମୃତ୍ୟୁର ସଠିକ୍ ତଦନ୍ତ କରି ଅଭିଯୁକ୍ତଙ୍କୁ ଦଣ୍ଡ ଦେବା ପାଇଁ ଟାଉନ୍ ଥାନାରେ ଏତଲା ଦେଇଛନ୍ତି। ଏନେଇ ଟାଉନ୍ ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି। ତେବେ ପ୍ରେମ ବିବାହର ଏତେ ବର୍ଷ ପରେ ଏଭଳି ଘଟଣା ସାମ୍ନାକୁ ଆସିବ ତାହା କେହି କେବେ ଭାବିନଥିଲେ, ଯାହା ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ତଦନ୍ତ ପରେ ଜଣାପଡ଼ିବ ଏହା ପଛରେ ପ୍ରକୃତ ସତ୍ୟତା କ'ଣ। ଗତକାଲି ମୁଁ ରାତି 11ଟାରେ ମୋ ମାଆଙ୍କୁ ଭିଡ଼ିଓ କଲିଂରେ ଦେଖିଛି, କଥା ହେଇଛି। ମୋର ଜଣେ ଦିଦି ଏଇଠି ଆସିକିନା ମାଆଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ପୂଜା ଦିଦି ଜଣେ, ସିଏ ମାଆଙ୍କର ଟ୍ରିଟମେଣ୍ଟ। କାଲି ରାତିରେ ମୁଁ ନିଜେ କଥା ହେଇଛି ମୋ ଝିଅ, ମୋ ମାଆ ବହୁତ ଭଲରେ ଥିଲେ, ମାନେ ହୁଁ ହାଁ ସବୁ କଥାବାର୍ତ୍ତା ସବୁ ଥିଲା, ଖାଇଛି ବି କାଲି ରାତିରେ ରୁଟି, ସବୁ ଠିକ୍ ଠିକ୍ ଥିଲା। ଆଜି ସକାଳୁ ତୁମେ ଘରେ ଯଦି ସାନ ପୁଅ 5 ଦିନ ହେଲା ଆସିକି ରହିଛ, ତୁମେ କ'ଣ ମୋତେ ପଚାରିକି ଆସିକିନା ମୋ ଘରେ ରହିଥିଲ? ତମେ ତ ସାବତ ପୁଅ, ମୋତେ ପଚାରିଥିଲ ଏଠି ଆସି ଯଦି ରହିଥିଲ, ଯଦି ରହିଲ ତମେ ତମ ବାପା ପାଇଁ ଆସିକି ରହିଲ ହେଲା। ବାପା ଯଦି ବାପା ଟ୍ରିଟମେଣ୍ଟ କରିବାକୁ ଆସିକି ରହିଲ, ତ ତମର କ'ଣ ମାନବିକତା ବିବେକ ନଥିଲା? ସକାଳ 9ଟା ବାଜିଲାଣି, ମୋ ମାଆ ସେ ଘରେ ପଡ଼ିଛି, ତମେ ଖାଇବା ପିଇବା କରି ଠାକୁର ପୂଜା କରି ଘରେ ଖାଉଛ, ତମର ଦେଖିବାକୁ ବିବେକ ଗଲାନି? ସେ ହୋମ୍ ନର୍ସ ଆସିଲେ, ସିଏ ଦେଖିକି ମୋତେ ଫୋନ୍ କଲେ, ମୁଁ ମୋର ଏଠିକି ଆସିଲି। ସିଏ କାଲି କିଏ କହୁଛି ରାତି 2ଟାରୁ, ମୋ ଶାଶୁଙ୍କ ଆଗରେ କିଏ କହିଛି ରାତି 2ଟାରୁ, ବୁଢ଼ା ନିଜେ କହୁଛି ରାତି 2ଟାରୁ ସେ ଚାଲିଗଲାଣି। ଇଣ୍ଟେନସନାଲି ତାକୁ ତକିଆ ପକେଇ ହଉ କି ଇଞ୍ଜେକ୍ସନ ଦେଇ ହଉ କି ପାଣି ଯେମିତି ପ୍ରୁଫ ନ ମିଳିବ ସେଇ ହିସାବରେ ତାକୁ ମାରି ଦିଆଯାଇଛି। ଆଗରୁ କାଇଁ ମୋ ମାଆ 4 ବର୍ଷ ହେଲାଣି ଏମିତି ଥିଲା ଏମିତି ହଉନଥିଲା। 5 ଦିନ ହେଲାଣି ତାଙ୍କ ସାନ ପୁଅ ଆସିକି ରହିଛନ୍ତି, ସାନ ପୁଅ ତାଙ୍କ ବାପା ବଡ଼ି ବୋରୁ ପାଇଲୁ ଆଉ ବୋରୁ ପାଇଲୁ ଆମେ ଯେହେତୁ ପାଖରେ ଶୋଇଥିଲୁ
ତାରି ପାଖରେ ଶୋଇଥିଲୁ, ମଝିରେ ଉଠି ଯାଏ ମୁତିଆ ପାଇଁ, ମୁଟିଆ ହେଉଛି ଇଏ ପରିସାବାଲା, ପରିସା ଗୋଡ଼ ଫୋଡ଼ ସବୁ ମୋର ହେଇଯାଏ। ତାପରେ ପୁଣି ମୋ ଜାଗାରେ ଶୁଏ, ପୁଣି ତାକୁ ଡାଙ୍ଗ ଛୁଞ୍ଚି ଦିଏ, ଆଉ ଛୁଞ୍ଚି ଦେଇକିରି ମୋ ଜାଗାରେ ତାକୁ ଶୋଇବାକୁ ଯାଏ। ମା କାଇଁ ଉଠୁନାହାନ୍ତି, ମା କାଇଁ ଉଠୁନାହାନ୍ତି, ଗୋଡ଼ଟା ହାତ ନାଇଁ କ'ଣଟା ଇଏ କଲେ ଗୋଡ଼ ହାତଟା ପଡ଼ିଯାଉଛି, ଆଉ କିଛି ହେଇପାରୁନି। ତେଣୁ ମୋତେ କହିଲେ କ'ଣ ମାଆର କ'ଣ ହାତ ଗୋଡ଼ ଏମିତି ହେଇଯାଉଛି? ନା ନାଇଁ ମୁଁ କହିଲି, ଏଇ ହବ ଆଇଲି ତା ପାଖରୁ, ଆଉ କ'ଣ ହବ। ତା'ପରେ ପୁଣି ଟିକେ ପାଖକୁ ଗଲାବେଳକୁ ଦେଖିଲି ଯେ ତାର ହାତ ଗୋଡ଼ ଆଉ ଚାଲୁନାହିଁ। କେନ୍ଦ୍ରାପଡ଼ା ନଷଟିପୁରରୁ ଭିଡ଼ିଓଗ୍ରାଫର ସୋମେନ୍ଦ୍ର ମଣ୍ଡଳଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।